ରକ୍ଷାବନ୍ଧନ ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମର ଅନନ୍ତ ବନ୍ଧନକୁ ପାଳନ କରୁଥିବା ପର୍ବ। ଏହା ଏକ ଦିନ ଯେତେବେଳେ ଭାଇ ଭଉଣୀମାନେ ସ୍ମୃତିକୁ ସମ୍ମାନ କରିବା, ନୂତନ ସୃଷ୍ଟି କରିବା ଏବଂ ପରସ୍ପର ପ୍ରତି ସେମାନଙ୍କର ପ୍ରେମକୁ ନିଶ୍ଚିତ କରିବା ପାଇଁ ଏକତ୍ରିତ ହୁଅନ୍ତି। ହଁ, ମୁଁ ତୋ ରାକ୍ଷୀରେ ଛନ୍ଦା ମୁଁ। ଖେଳନା ଉପରେ ଲଢ଼ିବାର ପ୍ରଥମ ଦିନରୁ ପରସ୍ପରର ବିଶ୍ୱାସୀ ହେବା ପର୍ଯ୍ୟନ୍ତ ଭାଇ ଓ ଭଉଣୀଙ୍କ ଯାତ୍ରା ପ୍ରେମ, ଯତ୍ନ ଏବଂ ଦୁଷ୍କର୍ମର ଯଥାର୍ଥ ଅଂଶରେ ପରିପୂର୍ଣ୍ଣ। ଜୀବନ ଆମକୁ ବିଭିନ୍ନ ପଥରେ ଆଗେଇ ନେଇପାରେ, କିନ୍ତୁ ଭାଇ ଭଉଣୀଙ୍କର ବନ୍ଧନ ଅବିସ୍ମରଣୀୟ ହୋଇ ରହିଥାଏ। ଆଜି ଏହି ଶୁଭ ଦିନରେ ସେମାନେ ଏକାଠି ହୋଇ ରକ୍ଷାବନ୍ଧନ ପାଳନ କରିବାକୁ ଆସନ୍ତି। ରାକ୍ଷୀର ସୂତ୍ର କେବଳ ଭଉଣୀର ପ୍ରେମକୁ ପ୍ରତୀକ କରେ ନାହିଁ, ବରଂ ଭାଇଙ୍କଠାରୁ ସୁରକ୍ଷା ପ୍ରତିଜ୍ଞା ମଧ୍ୟ କରେ। ମାଗିବୁ ଯଦି ରାକ୍ଷୀ ପାଉଣା, ମାଗିବୁ ଯଦି ରାକ୍ଷୀ ପାଉଣା, ଦେବି ମୁଁ ଜହ୍ନ। ଏହା ଏକ ସୁନ୍ଦର ପରମ୍ପରା ଯାହା ଭାଇ ଭଉଣୀ ପ୍ରେମର ମହତ୍ତ୍ୱ ଦର୍ଶାଏ। ରକ୍ଷାବନ୍ଧନ କେବଳ ରୀତିନୀତି ବିଷୟରେ ନୁହେଁ, ଏହା ଏକତ୍ର ଗୁଣାତ୍ମକ ସମୟ ବିତାଇବା, ଅତୀତକୁ ମନେ ପକାଇବା ଏବଂ ଭବିଷ୍ୟତ ପାଇଁ ପ୍ରିୟ ସ୍ମୃତି ସୃଷ୍ଟି କରିବା ବିଷୟରେ ମଧ୍ୟ। ରକ୍ଷାବନ୍ଧନ ଏକ ଉତ୍ସବ ଯାହା ସୀମା ଏବଂ ସଂସ୍କୃତି ଅତିକ୍ରମ କରେ। ଦୁନିଆରେ କେଉଁଠାରେ ଥାଉ ନା କାହିଁକି, ଭଉଣୀଙ୍କ ମଧ୍ୟରେ ଥିବା ଅନନ୍ୟ ବନ୍ଧନକୁ ସମ୍ମାନିତ କରିବାର ଦିନ। ତେଣୁ ଏହି ରକ୍ଷାବନ୍ଧନ ଉପରେ ଆସନ୍ତୁ ଆମେ ସମସ୍ତ ନିଜ ଭାଇ ଓ ଭଉଣୀମାନଙ୍କ ସହିତ ବାଣ୍ଟୁଥିବା ପ୍ରେମକୁ ପ୍ରଶଂସା କରିବା, ଯେମିତି ଏହି ବନ୍ଧନ ପ୍ରତ୍ୟେକ ଦିନ ସହିତ ଅଧିକ ଶକ୍ତିଶାଳୀ ହେବ। ମୋ ଭଉଣୀ, ମୋ ଭଉଣୀ।